ଜୟ ଜଗନ୍ନାଥ ମୋ ସାଙ୍ଗମାନେ। ଆପଣଙ୍କୁ ମୁଁ ମୋ ପ୍ରଥମ ଭିଡ଼ିଓରେ ପୁରା ମନ୍ଦିର ଦେଖେଇ ପାରିନଥିଲି, ସେଥିପାଇଁ ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ସେଥିପାଇଁ ମୁଁ ଅପଲୋଡ଼ କରିଛି। ଆଉ କାହିଁକିନା ଆପଣ ପୁରା ମନ୍ଦିରଟା ଟିକେ ଭଲରେ ଦେଖିପାରିବେ। ଆଉ ମୁଁ ତ ଚାହୁଁଛି ଆପଣ ସମସ୍ତେ ଯାଇକି ମନ୍ଦିର ଟିକେ ବୁଲିକି କେବେ ଦର୍ଶନ କରିକି ମହାପ୍ରଭୁଙ୍କୁ ଆସନ୍ତୁ। ଏତେ ସୁନ୍ଦର ମନ୍ଦିର ଅଛି ଅନୁଗୁଳରେ, ମାନେ ତା ଭିତରେ ଏତେ ସ୍ପେସ୍ ଆଉ ମାନେ ବୁଲିବା ପାଇଁ। ଆଉ ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାର୍ବଲରେ ଭିତରେ ଏତେ ମାନେ ଲାଗୁଛି ତ ମାନେ ଓଡ଼ିଶାରେ ପୁରୀ ପରେ ବୋଧେ ଆଉ କେଉଁଠି ଏତେ ସୁନ୍ଦର ମନ୍ଦିର ନଥିବ। ଆପଣ ନିଶ୍ଚୟ ସମସ୍ତେ କେବେ ଯାଇକି ଦର୍ଶନ କରିକି ଆସନ୍ତୁ ଠାକୁରଙ୍କୁ। ଆଉ ଆପଣଙ୍କୁ କେମିତି ଲାଗିଲା ମନ୍ଦିର ମୋତେ ଭିଡ଼ିଓ ଦେଖିକି ଜଣେଇବେ ସମସ୍ତେ କମେଣ୍ଟରେ। ଆପଣଙ୍କୁ ସତରେ ଯଦି ମନ୍ଦିର ବହୁତ ଭଲ ଲାଗୁଛି ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏତେ ସୁନ୍ଦର ଭ୍ୟୁ ଆପଣ ସମସ୍ତେ ଦେଖିକି ନିହାତି ଜାଣିପାରୁଥିବେ। ତାପରେ ସେଠୁ ଫେରିଲା ବେଳକୁ ଆମେ ଟିକେ ବାଟରେ ଟିକେ ତପୋବନ ହୋଟେଲ ଯାଇଥିଲୁ। ଆଉ ହୋଟେଲ କ'ଣ ଢାବା, ମାନେ ଏତେ ବଢ଼ିଆ ଖାଇବା ସେଠି, ଆପଣ କେବେ ଯାଇକି ସେଠି ଖାଇକି ବି ଆସିବେ।